ମହାପ୍ରଭୁ ଜଗନ୍ନାଥ ଧାମରୁ ଆମେ ମୀରାବାଇ ଚାନୁଙ୍କୁ ଅନେକ ଅନେକ ଅଭିନନ୍ଦନ ଦେବା ସହିତ ଗୋଟେ ସ୍ୟାନ୍ ଆନିମେସନ୍ ପ୍ରସ୍ତୁତ କରିଛୁ। ସାରା ବିଶ୍ୱରେ ଆଜି ମୀରାବାଇ ଚାନୁ ଆମକୁ ସମସ୍ତ ଭାରତୀୟଙ୍କୁ ଆଜି ଗର୍ବାନ୍ୱିତ କରିଛନ୍ତି। ସେ ଆଜି ସିଲଭର ମେଡ଼ାଲ ୱିନ୍ କରିଛନ୍ତି ଆମ ଦେଶ ପାଇଁ। ଆମ ଭାରତର ପ୍ରତ୍ୟେକ ଲୋକ ଆଜି ଗର୍ବିତ ତାଙ୍କ ପାଇଁ। ତେଣୁ ଆମେ ମଧ୍ୟ ସ୍ୟାଣ୍ଡ ଆନିମେସନ୍ଟେ ପ୍ରସ୍ତୁତ କରି ତାଙ୍କୁ ଛୋଟିଆ ଭେଟଟିଏ ଦେଇଛୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି ପ୍ରସ୍ତୁତ କରିବା ପାଇଁ।